ଗତକାଲିର ଯେଉଁ ନିମ୍ନଚାପ ରେଖା ବା ଟ୍ରଫ୍ ଲାଇନ୍ଟି ରହିଥିଲା ଆଜି ମଧ୍ୟ ସକ୍ରିୟ ରହିଛି, ଯାହା ଉତ୍ତର ଆଭ୍ୟନ୍ତରୀଣ ତାମିଲନାଡ଼ୁ ଠାରୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟ ଦେଇ ଉତ୍ତର ଓଡ଼ିଶା ଉପକୂଳ ଯାଏ ଏହା ଲମ୍ବିଛି, ଯାହା ସମୁଦ୍ର ପତନ ଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ଏହାର ବ୍ୟାପ୍ତି ରହିଛି। ଏହା ପ୍ରଭାବରେ ଆମର ଯେଉଁ ଗତ 24 ଘଣ୍ଟାରେ ଯାହା ବର୍ଷା ଅନୁଭୂତ ହୋଇଛି, ଯାହା ଅନୁମାନ କରାଯାଉଛି, ଏହାର ପ୍ରଭାବ ମଧ୍ୟ ଆଜି ମଧ୍ୟ ରହିବ, ଆଉ ବିଶେଷ କରି ଆସନ୍ତାକାଲି ମଧ୍ୟ ବର୍ଷା ସାମାନ୍ୟ ରହିବାର ସମ୍ଭାବନା ରହୁଛି। ଆମର ଦେଖିବା ଯଦି ଗତ 24 ଘଣ୍ଟାରେ ସର୍ବାଧିକ ଯେଉଁ ପ୍ରଭାବିତ ଜିଲ୍ଲା ମଧ୍ୟରେ ଆମର ଯେମିତି ଗତକାଲି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା, ଗଞ୍ଜାମରେ ସବୁଠାରୁ ଅଧିକ ବର୍ଷା ଅନୁଭୂତ ହୋଇଛି। ଗଞ୍ଜାମର ଆମର ପୁରୁଷୋତ୍ତମପୁରରେ ଆପଣଙ୍କର 176 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ବେଲାଗୁଣ୍ଠାରେ 123.3 ମିଲିମିଟର, ଭଞ୍ଜନଗରରେ 119 ମିଲିମିଟର, ଦିଗପହଣ୍ଡିରେ 119 ମିଲିମିଟର, ଜଗନ୍ନାଥ ପ୍ରସାଦ 85 ମିଲିମିଟର, ସରଡ଼ାରେ 110 ମିଲିମିଟର, ଆମର ପୁରୀରେ 124 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି 2011 ପରଠାରୁ ଏହା ହେଉଛି ଦ୍ୱିତୀୟ ସର୍ବାଧିକ ବର୍ଷା, ଯେଉଁଟାକି 24 ଘଣ୍ଟା ମଧ୍ୟରେ ନଭେମ୍ବର ମାସରେ ଏଇଟା ହେଉଛି ଦ୍ୱିତୀୟ ସର୍ବାଧିକ 2011 ପରଠାରୁ। ଏହାର ସର୍ବାଧିକ ବର୍ଷା 2011 ପରଠାରୁ ଆପଣଙ୍କର 3 ନଭେମ୍ବର 2012 ରେକର୍ଡ଼ ହୋଇଥିଲା, ଯେଉଁଟାକି 130.6 ମିଲିମିଟର ବର୍ଷା ରେକର୍ଡ଼ ହୋଇଥିଲା, ଏବଂ ନଭେମ୍ବର ମାସରେ 24 ଘଣ୍ଟାରେ ସର୍ବାଧିକ ବର୍ଷା ହେଉଛି, ଯେଉଁଟାକି 16 ନଭେମ୍ବର 1915 ରେକର୍ଡ଼ ହୋଇଥିଲା, 242.8 ମିଲିମିଟର ବର୍ଷା। ତା ଛଡ଼ା ଭୁବନେଶ୍ୱର 33.5 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ 137.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଆମର ଯେଉଁ ଜିଲ୍ଲାଗୁଡ଼ିକରେ ୱାର୍ଣ୍ଣିଂ ଜାରି କରାଯାଇଥିଲା ପ୍ରାୟ ସବୁ ଜିଲ୍ଲାରେ ଆପଣଙ୍କର ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ଆଜି ମଧ୍ୟ ଆମର 4 ଜିଲ୍ଲାକୁ ବର୍ଷା ପ୍ରବଳ ବର୍ଷା ପାଇଁ ସମ୍ଭାବନା ରହୁଛି, ଏବଂ ତାପରେ ଆମର ଯାହା ବିଶ୍ଳେଷଣ ପରେ ଯାହା ଅନୁମାନ କରାଯାଉଛି, ପୁରୀ ଏବଂ ଆପଣଙ୍କର ଯେଉଁ ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକ ରହୁଛି ସେଥିରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବର୍ଷାର ପ୍ରଭାବ ଆସନ୍ତାକାଲି ମଧ୍ୟ ରହିବ। ଆପଣଙ୍କର ପାଖାପାଖି ଯେଉଁ ବର୍ତ୍ତମାନ ଯେଉଁ ସିଷ୍ଟମ୍ଟି ସମ୍ଭାବନା ରହୁଛି, ଆପଣଙ୍କର ଯେଉଁଟା ଥାଇଲାଣ୍ଡ ଉପକୂଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ, ଯାହା ପରବର୍ତ୍ତୀ ସମୟରେ 12 ଘଣ୍ଟା ମଧ୍ୟରେ ଗୋଟେ ତା ପ୍ରଭାବରେ ଆମର ଆଜି ଲଘୁଚାପ କ୍ଷେତ୍ର ସମ୍ଭାବନା ରହୁଛି, ଯାହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଏବଂ 15 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳ ରହୁଛି ସେଠି ଗୋଟିଏ ଅବପାତର ପରିଣତ ହେବାର ସମ୍ଭାବନା ରହିଛି। ତା ପ୍ରଭାବରେ 17 ତାରିଖ ପରଠାରୁ ଓଡ଼ିଶାର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆମର ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆଉ ଏଇ ଯେଉଁ ପାଗ ରହୁଛି ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ, ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ଆପଣଙ୍କର ବର୍ଷାର ପ୍ରଭାବ ରହିବ, ଏବଂ ତା ଛଡ଼ା ଆଗାମୀ ଯେଉଁ 4-5 ଦିନ ରହୁଛି ଓଡ଼ିଶାରେ ମୁଖ୍ୟତଃ ଭାବରେ ମେଘୁଆ ପାଗ ରହିବା ସହିତ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ଏଇଟା ହେଉଛି ପୁରୀ ଜିଲ୍ଲାରେ 24 ଘଣ୍ଟା ମଧ୍ୟରେ ଗୋଟେ ଦିନରେ ଯେଉଁ ବର୍ଷା ରେକର୍ଡ଼ କରାଯାଇଛି ଆଜି, ଯେଉଁଟାକି 124 ମିଲିମିଟର, ସେଇଟା ନଭେମ୍ବର ମାସରେ 2011 ପରଠାରୁ ଏଇଟା ହେଉଛି ଦ୍ୱିତୀୟ ସର୍ବାଧିକ। ଏହା ପୂର୍ବରୁ 2012 3 ନଭେମ୍ବରରେ 130.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଥିଲା। ଦେଖନ୍ତୁ ଯେହେତୁ ବର୍ତ୍ତମାନ ଆପଣଙ୍କର ଯେଉଁଗୁଡ଼ିକ ରହୁଛି ସର୍ଟ ଡ୍ୟୁରେସନ୍ ଯେଉଁ ଆପଣଙ୍କର ପେଡ଼ି ରହୁଛି, ଯେଉଁ ଧାନ ଚାଷ ଯେଉଁମାନେ କରୁଛନ୍ତି 60-70 ଦିନ, ଖାସ କରିକି ଯେଉଁ ରହୁଛି ଆପଣଙ୍କ ପାହାଡ଼ିଆ ଅଞ୍ଚଳରେ, ସେ ଅଞ୍ଚଳରେ ଧାନ ବର୍ତ୍ତମାନ ପାଚିବା ସମୟ, ଅଧିକାଂଶ କିଛି ଜାଗାରେ ମଧ୍ୟ ଧାନ କଟା ହେଇଛି। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ବର୍ଷା ସେମାନଙ୍କ ପାଇଁ କ୍ଷତି ପହଞ୍ଚାଇବାର ସମ୍ଭାବନା ରହୁଛି, କାରଣ ଏଇ ଯେଉଁ ଜମିରେ ପାଣି ରହି ଜମି ରହିଲେ ବର୍ତ୍ତମାନ କ'ଣ ଧାନ ପଚିବାର ସମ୍ଭାବନା ଥାଏ ଯେଉଁ ଜାଗାରେ କଟାଯାଇଛି, ଏବଂ ଯେହେତୁ ଆଗକୁ ବର୍ଷାର ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକର ବର୍ଷାର ସମ୍ଭାବନା ରହୁଛି, ନିଶ୍ଚିତ ଭାବରେ ଏହା ଚାଷୀମାନଙ୍କ ପାଇଁ ଏକ ସତର୍କ ରହିବାର ସମୟ। ଦେଖନ୍ତୁ ଆମର ଯେଉଁ ମୁଁ କହିଲି କି ଆପଣଙ୍କର ବର୍ତ୍ତମାନ ଯେଉଁ ରହୁଛି ଥାଇଲାଣ୍ଡ ଉପକୂଳ ପାଖାପାଖି ଅଞ୍ଚଳରେ ଆପଣଙ୍କର ଘୂର୍ଣ୍ଣିବଳୟ ରହିଛି, ଯାହା ପରବର୍ତ୍ତୀ 12 ଘଣ୍ଟା ସମୟରେ ତା ପ୍ରଭାବରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଏବଂ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଏବଂ ଆଣ୍ଡାମାନ ସାଗର ଅଞ୍ଚଳ ଯେଉଁ କ୍ରସ୍ କରି ଆପଣଙ୍କର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଗୋଟିଏ ଅବପାତରେ ରୂପାନ୍ତରିତ ହେବ। ଗୋଟେ ଯଦି ଦେଖିବା ଆମେ ମୌସୁମୀ ପରବର୍ତ୍ତୀ ସମୟରେ ଯେଉଁ ଅବପାତରେ ରହିଥାଏ ତା'ର ଯେଉଁ ଆକାର ରହୁଛି ପାଖାପାଖି ଆପଣଙ୍କର 1000 କିଲୋମିଟରରୁ ଅଧିକ ରହିଥାଏ, ତେଣୁ ଯେତେବେଳେ 16 ତାରିଖ ପରଠାରୁ ଧୀରେ ଧୀରେ ରାତ୍ରି ସମୟ 16 ତାରିଖ ରାତ୍ରି ସମୟ ପରଠାରୁ ଆପଣଙ୍କର ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ସାଧାରଣତଃ ଭାବରେ ଏହି ଯେଉଁ ସିଷ୍ଟମ୍ ରହିବ ତା ପ୍ରଭାବରେ ଦେଖାଯିବ। ଯେହେତୁ ବର୍ତ୍ତମାନ ବର୍ଷାର ପ୍ରଭାବ ରହୁଛି ଆପଣଙ୍କର ଦିନ ତାପମାତ୍ରାରେ ଘଟିବ, ଅର୍ଥାତ୍ ଦିନର ତାପମାତ୍ରା କମିଯିବ, ରାତ୍ରି ତାପମାତ୍ରା କିନ୍ତୁ ଆପଣଙ୍କର ବୃଦ୍ଧି ହୋଇଛି, ଯେଉଁଟାକି ଆପଣ ଗତ 2 ଦିନ ଧର ବର୍ଷା ରହିବା ଦ୍ୱାରା 3-4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି, ଆଉ ଯାହା ଅନୁମାନ କରାଯାଉଛି ଆର ଏଇ ଯେଉଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆଗାମୀ 5-6 ଦିନ ମଧ୍ୟରେ କୌଣସି ରହିବ ନାହିଁ, ତେଣୁ ସ୍ୱାଭାବିକ ତାପମାତ୍ରା ଠାରୁ ରାତ୍ରି ତାପମାତ୍ରା ଆପଣଙ୍କର ପ୍ରାୟ ଅଞ୍ଚଳରେ
ତିନିରୁ ଚାରି ଡିଗ୍ରୀ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ଶୀତର ପ୍ରକୋପ ଆଗାମୀ ପାଞ୍ଚରୁ ଛଅ ଦିନ ମଧ୍ୟରେ ଓଡ଼ିଶାରେ ବିଶେଷ ପ୍ରଭାବ ରହିବ ନାହିଁ। ବର୍ଷା ସରିବା ପରେ ପାଞ୍ଚ ଛଅ ଦିନ ଯେଉଁଟା ଆମର ଯେଉଁ ଆକଳନ ପରିସରଭୁକ୍ତ ରହୁଛି ସାତ ଦିନ ଭିତରେ ତା ଦେହରେ ଶୀତ ରହିବନି। ତାପରେ ଯଦି ବର୍ଷାର ପ୍ରକୋପ କମିଲା ଧୀରେ ହୁଏତ ଶୀତର ପ୍ରଭାବ ରହିପାରେ।